ଆଜିର ମୁଖ୍ୟ ସମ୍ବାଦ। ଆନ୍ଧ୍ରର ଚାପରେ ବଦଳି ଯାଉଛି ଗାଁ ନାଁ। ଆଜି ଓଡ଼ିଶା ବନ୍ଦ। ପୌରାଞ୍ଚଳ ବିକାଶରେ ଅଫିସର କଣ୍ଟା। ଜୟପୁର ଜେଲରେ ପାକିସ୍ତାନୀ କଏଦୀଙ୍କୁ ହତ୍ୟା। ନରେନ୍ଦ୍ରପୁର ବଜାରରେ ସିରିଜ ବୋମା ମାଡ଼। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଚନ୍ଦକାରେ 4 କଲରାପତ୍ରିଆ। 15 ବର୍ଷ ପରେ ଚିହ୍ନଟ କଲା ବନ ବିଭାଗ। ରାଜଧାନୀରୁ ଧରାଯାଇ ଚନ୍ଦକାରେ ଛଡ଼ାଗଲା ବାଘ ଗଣନା ପାଇଁ ଲାଗିବ 20ଟି କ୍ୟାମେରା। ଡବଲ ଇଞ୍ଜିନ୍ ସରକାର ଜରୁରୀ ବୋଲି କହିଛନ୍ତି ବିଜେପି ସମାବେଶର ଯୋଗୀ ଆଦିତ୍ୟନାଥ। ସମଗ୍ର ଦେଶକୁ ବାଟ ଦେଖାଇଛି କାଳିଆ, ମୁଖ୍ୟମନ୍ତ୍ରୀ କହିଲେ। ପୁଣି କହିଛନ୍ତି କେନ୍ଦ୍ରର କିଷାନ ଯୋଜନାକୁ ସମାଲୋଚନା କରିଛନ୍ତି। ସତ୍ୟବାଦୀ ବ୍ରହ୍ମଗିରି ପାଇଁ 521 କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ଆଜିଠୁ CBSE ଦଶମ ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ବାତିଲ କରାଯାଇଛି। 38 ଡିଗ୍ରୀ ଟପିଲା ମାଲକାନଗିରି। ମାଲକାନଗିରିରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆନ୍ତର୍ଜାତୀୟ ମାତୃଭାଷା ସମ୍ମିଳନୀରେ ସମ୍ବାଦକୁ ସମ୍ମାନିତ କରାଯାଇଛି। ବଂଶଗତ ଅଧିକାରରେ ଆସିବ ସଂସ୍କାର। DSPଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ କରାଯାଇଛି। ଭାରତ ଓ ସାଉଦି ଆରବ ଏକାଠି ହୋଇଛନ୍ତି। ସବୁ କ୍ଷେତ୍ରରେ ସହଯୋଗ ପାଇଁ ପ୍ରସ୍ତୁତ ହୋଇଛନ୍ତି। କ୍ରାଉନ୍ ପ୍ରିନ୍ସ କହିଛନ୍ତି। ପଡ଼ୋଶୀ ରାଷ୍ଟ୍ରର ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି ବୋଲି ମୋଦି କହିଛନ୍ତି। ମଧ୍ୟସ୍ଥି ସାଜିବାକୁ ସାଉଦି ପ୍ରସ୍ତାବ ଦେଇନାହିଁ ବୈଦେଶିକ ମନ୍ତ୍ରଣାଳୟ କହିଛନ୍ତି। ରାଜକୀୟ ସ୍ୱାଗତକୁ କଂଗ୍ରେସର ବିରୋଧ। ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲା 26ରେ ଶୁଣାଣି ହେବ। ଆହ୍ଲାବାଦ ହାଇକୋର୍ଟର ରାୟ ବିରୋଧରେ 14 ମାମଲା। ଗୋଟିଏ ପରିବାରରେ 7 ଜଣଙ୍କୁ ଆଜୀବନ କାରାଦଣ୍ଡ। ପୁଣି ହିଜବୁଲର ଆତ୍ମଘାତୀ ଆକ୍ରମଣର ଧମକ। ICJରେ ପାକିସ୍ତାନର ମୁଖା ଖୋଲିଲା ଭାରତ। ଭାରତର ଆକାଶରେ ଉଡ଼ିଲା ରାଫେଲ। ଏରୋ ଇଣ୍ଡିଆ ଶୋ ଉଦ୍ଘାଟିତ ହେଲା। ରାଫେଲ ଯେଉଁ ମୋଦି ସରକାର କିଣିଥିଲା ସେହି ରାଫେଲ ଭାରତର ଆକାଶରେ ଉଡ଼ିବାକୁ ଆରମ୍ଭ କରିଛି। ପରଲୋକରେ ନାମୱର ସିଂହ। ଜଳିଗଲେ ପରିବାରର 4 ଜଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲାତି କିଲୋ 2 ଟଙ୍କା। ଟମାଟୋର ଦାମ ମାତ୍ର 2 ଟଙ୍କା ହୋଇଛି। ପରିବହନ ଖର୍ଚ୍ଚ ଉଠୁନି, ଚିନ୍ତାରେ ଚାଷୀମାନେ। ମରିଗଲା ମାନବିକତା। ଡାକ୍ତରଖାନା ସମ୍ମୁଖରେ ପ୍ରାଣ ଯାଇଛି ବୃଦ୍ଧଙ୍କର। ବିସ୍କୁଟ ଖାଇ ଅନଶନ ଭାଙ୍ଗିଲେ ପୁଞ୍ଜିଲାଲ। ଖଜୁରୀ ତାଡ଼ି ପିଇ 5 ଗୁରୁତର। ଆସ୍କାରେ ବନ୍ଧକ ଅଛନ୍ତି 7 ଶ୍ରମିକ। ସରକାରୀ ବ୍ୟାଙ୍କ ବଞ୍ଚାଇବା ପ୍ରୟାସ କରାଯାଉଛି। 12 ବ୍ୟାଙ୍କକୁ ଦେବେ 48,000 କୋଟି। PCAରୁ ବାହାରିବେ ଆଉ କିଛି ବ୍ୟାଙ୍କ। ଭାରତ ମାମଲାରେ ନୂଆ ପାସ୍ତା ପ୍ଲାଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। 45 କୋଟି ନିବେଶ କରାଯାଇଛି। 150 କର୍ମନିଯୁକ୍ତି ସୃଷ୍ଟି କରାଯିବ। ସେନ୍ସେକ୍ସ ହ୍ରାସରେ ଲାଗିଲା ବ୍ରେକ୍। ରିଅଲ ଇଷ୍ଟେଟ GST ହ୍ରାସ ନିଷ୍ପତ୍ତି ଟଳିଲା। ଆଜିର ଖେଳ ଖବର। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ଉପରେ କଳା ବାଦଲ। ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଛି ଏହାଦ୍ୱାରା ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ ତାହା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେଣୁ କ'ଣ ହେଇଛି ନା ଭାରତ ଓ ପାକିସ୍ତାନର ଯେଉଁ ବିଶ୍ୱକପ୍ ମ୍ୟାଚ୍ ହେବାକୁ ଅଛି ତାହା ବାତିଲ ହେବାର ସମ୍ଭାବନା ରହିଛି। ସାମି କହିଛନ୍ତି ଦରକାର ପଡ଼ିଲେ ବଲ୍ ଛାଡ଼ି ସେ ବମ୍ ଧରିବେ। ଏବଂ ICC ଆଶାବାଦୀ ହୋଇଛି ଯେ ଭାରତ ପାକିସ୍ତାନର ବିଶ୍ୱକପ୍ ମ୍ୟାଚ୍ ବାତିଲ ହେବ ନାହିଁ। ସରକାର ଯଦି ଚାହିଁବେ ତାହେଲେ BCCIର ଖେଳାଳିମାନେ ଖେଳିବେ ନାହିଁ ବୋଲି BCCI କହିଛି। ବର୍ଜନ କରିବା ସହଜ ହେବନି ଚୌହାନ କହିଛନ୍ତି। ପାକିସ୍ତାନ ବିପକ୍ଷ ବିଶ୍ୱକପ୍ର ମ୍ୟାଚ୍କୁ ବର୍ଜନ କରିବାକୁ ବହୁ ପୂର୍ବତନ କ୍ରିକେଟର BCCIକୁ ଆହ୍ୱାନ କରିଛନ୍ତି। ହେଲେ ଏହା ସେତେଟା ସହଜ ନୁହେଁ ବୋଲି ପୂର୍ବତନ କ୍ରିକେଟର ତଥା ଉତ୍ତରପ୍ରଦେଶର ମନ୍ତ୍ରୀ ଚେତନ ଚୌହାନ ମତ ପ୍ରକାଶ କରିଛନ୍ତି। ପୁଣି ପୁଲୱାମା ଶହୀଦଙ୍କୁ ପଦକ ଉତ୍ସର୍ଗ କରିଥିଲେ ଅମିତ। ଉତ୍ତରପ୍ରଦେଶ ସହ ପଏଣ୍ଟ ବାତିଲ କଲା ଗାଙ୍ଗପୁର ଓ ଓଡ଼ିଶା। ଯେଉଁ ଜାତୀୟ ବାଳକ ହକି ଖେଳ ହେଉଥିଲା ଏଥିରେ ପଏଣ୍ଟ କ'ଣ କରାଯାଇଛି ଭାଗ କରି ନେଇଛନ୍ତି। ସାରଜା କ୍ରିକେଟ ଅଧିକାରୀ 10 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି।
आज पहुँचब रियल काश्मीर। जोधपुर कप फुटबॉल सेमी रे कटक क्रीड़ा छात्रावास या जोधपुर कप जो फुटबॉल खेल चलता से सेमीफाइनाल रे यहाँ पहुँची उत्तम प्रदर्शन कर आज एतिके संवाद।